ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗ ଥାନର ମନ୍ଦିର କିଚକେଶ୍ୱରୀଙ୍କୁ ସମର୍ପିତ। କିଚକେଶ୍ୱରୀ ତାଙ୍କର ଭଞ୍ଜବଂଶର ଇଷ୍ଟଦେବୀ କୁଳଦେବୀ, ସେଥିଲାଗି ସେମାନେ ମନ୍ଦିରକେ ପ୍ରତିଷ୍ଠା କରିଥିଲେ। ଅଷ୍ଟମ ନବମ ଶତାବ୍ଦୀରେ ରାୟ ଭଞ୍ଜଦେବଙ୍କର ଦ୍ୱାରା ଏ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା, କିନ୍ତୁ 1934 ସାଲେ ପ୍ରତାପ ଭଞ୍ଜଦେବ ତାକେ ଫେର ପୁନରୁଦ୍ଧାର କରିଥିଲେ, ପୁନର୍ନିର୍ମାଣ କରାଇଥିଲେ। ବାରିପଦାକେ ଭଞ୍ଜବଂଶର ରାଜଧାନୀ ଯିବାର ଆଗରୁ ଖିଚିଙ୍ଗ ଥିଲା ତାର ରାଜଧାନୀ। ସେଥିଲାଗି ବାରିପଦାରେ ଗଡ଼ ଭିତରେ କିଚକେଶ୍ୱରୀ ପୂଜା ପାଏସନ୍। ଷ୍ଟେଟ୍ ବ୍ୟାଙ୍କ ତରାରୁ ଆମେ ଗଲାବେଳେ ଆମ୍ବଉଲର ବାସ୍ନାରେ ମହକି ଯାଉଥିଲା ପରିସର। ସେଇ ଦୋକାନମାନେ ସବୁ ଚାରିଦିଗେ ହେଇଯାଇଛି। ଏ ପରିସର ଭିତରେ ପୂଜା ସାମାନ ସାଙ୍ଗେ ଖେଲନା ଦୋକାନ ଆର ବିଭିନ୍ନ ପ୍ରକାର ଦୋକାନମାନେ ହେଇସାରିଛି। ମନ୍ଦିର କାର୍ଯ୍ୟାଳୟ ପାଖେ ଜୋତା ଷ୍ଟାଣ୍ଡ, ତାର ପାଖେ ଇ ଯେନ୍ ମୁଗ୍ନି ପଥର ଇହାଦେ ଯେନ୍ ତିଆରି କରୁଛନ୍ ସବୁ ମୂର୍ତ୍ତିମାନେ ବିକ୍ରି ହେଉଛି। ପଛଆଡ଼େ ମନ୍ଦିର ଦିଶୁଛି, ଇ ଗେଟ୍ ଦେଇ ଭିତରକେ ଫଟୋଗ୍ରାଫି ଏଲାଉ ନାହିଁ ସେ ବୋଲୁଛନ୍। ଗୋଟେ ମନୋରମ ପରିବେଶ, ଜଙ୍ଗଲ ଭିତରେ ଗଲା ବେଗି ଲାଗୁଛି। ଆଗ ଖାଲି ମନ୍ଦିର ଗୋଟେ ଥିଲା, ସାମ୍ନାରେ କିଛି ନେଇଥାଏ। ବହୁତ ଦିନ ପରେ ତାର ବହୁତ ପ୍ରକାର ବ୍ୟବସ୍ଥିତ ହେଇଯାଇଛି ମନ୍ଦିର। ଫୁଲ ଗଛ ଲାଗିଯାଇଛି, ସୁନ୍ଦର ସୌନ୍ଦର୍ଯ୍ୟକରଣ ହେଇଯାଇଛି, ସୁନ୍ଦର ଲାଗୁଛି ଏବେ ପ୍ରକୃତରେ। ଆଗର ଥର ଆଇଲା ବେଳେ ମନ୍ଦିର ସାମ୍ନାରେ ଠିଆ ଟିକେ ଦେବୀଙ୍କୁ ଦେଖିଲା ବେଳେ ଡର ଲାଗୁଥିଲା। କଳା ମଚ୍ ମଚ୍ ମୁଗ୍ନି ପଥରରେ ତିଆରି ହେଇଥିବାର ଇ ଯେନ୍ ମନ୍ଦିରର କାରୁକାର୍ଯ୍ୟ, ଖାକରା ଷ୍ଟାଇଲରେ ତିଆରି ହେଇଥିବାର ମନ୍ଦିର ର ପରିସରଟା ମନୋରମ ଖାଲି ନୁହେଁ, ବହୁତ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଏ ମନ୍ଦିର। 100 ଫୁଟ ଉଚ୍ଚାର କଳା ମଚ୍ ମଚ୍ ମୁଗ୍ନି ପଥରର ଏ ମନ୍ଦିର ଏକଦମ ଲୋଭନୀୟ ଭାବରେ ତିଆରି ହେଇଛି। ବହୁତ କାରୁକାର୍ଯ୍ୟ, ବହୁତ ପ୍ରକାର ନିଖୁଣ ଚିତ୍ର କଳା, ନିଖୁଣ ମୂର୍ତ୍ତିକଳା ଏଥିରେ ଦେଖ୍ବାକେ ମିଲ୍ସି। ଏତେ ସୁନ୍ଦର ଭାବରେ ଏତେ କାର୍ଭିଂ ହେଇଛି, ସେଟା ଜଣେ ଦେଖିଲେ ବିମୋହିତ ହେଇଯିବା। ଚିତ୍ରକଳା ବଗେରେ ଗୋଟେ ପୁରା ପଥରରେ ଚିତ୍ର ଆଙ୍କିଛନ୍ କାରିଗରମାନେ, ସେମାନେ ତାଙ୍କର ପ୍ରଦର୍ଶନ କରିଛନ୍। ଇ ଯେନ୍ ଗଣେଶ ଦିଶୁଛି, ଗଣେଶ ବି ବହୁମୁଖୀ ଚିତ୍ର, ତାର ଉପରକେ ଆଉ ଗୋଟେ ଗଣେଶ ଅଛି, ତାର ଉପରକେ କୀର୍ତ୍ତିମୁଖ କର ଗୋଟେ ନିଖୁଣ କାରୁକାର୍ଯ୍ୟ। ତାର ପଥର କଥା କହୁଥିଲା ବେଳେ କିଛି ମୂର୍ତ୍ତି ଭାଙ୍ଗି ଯାଇଛି, ସେ ମୂର୍ତ୍ତିମାନଙ୍କୁ ବର୍ତ୍ତମାନର କାରିଗରମାନଙ୍କୁ କହିକିରି ସେଟାକେ ଯଦି ବଦଳେଇ ଦେଲେ ଏତାର ଆହୁରି ସୁନ୍ଦର ଲାଗ୍ତା, ଆହୁରି ଭଲ ଲାଗ୍ତା। ଏନ୍ତା ଗୋଟେ ପଥର ଇଠାନେ ନାଇଁନ ଯେନ୍ଟାକି କିଛି ଚିତ୍ରକଳା, କିଛି ଖୁଦେଇ, କିଛି କଥା କହୁଥିବାର ଚିତ୍ର ନାଇଁନ। ଏଟା ଯେନ୍ ନାଗସାପ ସେ ଖୁମ୍ବାମାନଙ୍କୁ, ବିଭିନ୍ନ ଖୁମ୍ବାମାନେ ଯେନ୍ ଅଛି ସେଥିରେ ନାଗ ରୂପ ଦିଆ ହେଇଛେ। ଆଗକେ ଉପରକେ ଉପରକେ ଯେତିକି ଯିବ ପ୍ରତି ପ୍ରତି ପଥର ସଜା ହେଇଛି, ଏକଦମ ପାଖୁ ଯଦି ଦେଖମା ବେଲେ ସେ ପଥରମାନଙ୍କର ଭିତରେ ଫିର୍ ଛୋଟ ଛୋଟ କାରୁକାର୍ଯ୍ୟମାନେ ହେଇଛି, ଏତେ ସୁନ୍ଦର ସୂକ୍ଷ୍ମ କାରୁକାର୍ଯ୍ୟ। ମୋତେ ତ ବିମୋହିତ ଲାଗିଗଲା, ମୋତେ ତାଜୁବ ହେଇଗଲି, ଏନ୍ତା ଗୋଟେ ଜିନିଷଟି ପାଖ ଅଛି କିନ୍ତୁ ତାର ପ୍ରଚାର ପ୍ରସାର ନାଇଁନ। ଲୋକ ଟୁରିଷ୍ଟ ଇନ୍କେ ଫରେନ୍ ଟୁରିଷ୍ଟକେ ଫ୍ଲୋ ବି ଆସବାର ଉଚିତ। ଖଜୁରାହର ଯେନ୍ କାରୁକାର୍ଯ୍ୟ ଦେଖୁଛୁ ଆମେ, କୋଣାର୍କରେ ଯେନ୍ କାରୁକାର୍ଯ୍ୟ ଆମେ ଦେଖିଛୁ, ଇଠାନେ ବି ସେଇ ପ୍ରକାର କାରୁକାର୍ଯ୍ୟ, ସେ ପ୍ରକାର ନୃତ୍ୟ ମୁଦ୍ରାରେ ନାରୀ ଆଉ ପଦ୍ମଫୁଲର ପାଖୁଡ଼ା ଉପରେ ଠିଆ ଉଠିଛେ ମନ୍ଦିର। ଯେନ୍ତା ବିଭିନ୍ନ ପଦ୍ମଫୁଲର ପାଖୁଡ଼ା ମାନେ ସିଂହ ହାତୀ ଉପରେ ଆଉ ଖୁମ୍ବାମାନେ ସାପ ଗୁରେଇ ହେଇଛେ, ଦେବୀ ନାଗ କନ୍ୟା ବାଗି ଠିଆ ଉଠିଛନ୍ ନାଗ ତାଙ୍କର ପଛାଡ଼ି। ପାରିଧିରେ ରଜା ଯାଉଥନ୍,
किंबा राणी सांगरे हाथी उपरे बसिकरि राजा जाउछन एते निखुण चित्र पूरा एकदम माने विमोहित करि देला बागिर चित्र प्रसिद्ध कामुक चित्र बागिर इने भी किछि छोट चित्र आमे देखबा के पाइछु आ सेटा सत्किबेल समय रो जन कारुकार्य के तार मानसिकता के प्रकाशित करसी माटी उपरे झुटी काटला बागिर कागज रे चित्र काटला बागिर पत्थर रे चित्र कटा हिछि खुदे कराइछि निखुण चित्र बहुत परिश्रम करथिले से दिनर कारीगर माने आज भी करूछन एता आउ गोटे एपिसोड रे आमे वर्तमान जन काम करूथवार कारीगर मानकर संपर्क रे आलोचना करमा खिचिंग रो मंदिर रो महात्म्य जेते बेसी बखाणले भी कम भावरे प्रचारित प्रसारित होउछ गणेश रो देखुन केते निखुण हाते चतुर्भुज गणेश एकदम सुंदर भावरे निखुण भावरे तयारी हिछ गणेश गुटे गणेश ने तार ऊपर का आउटे जणे गणेश आ गुटे गणेश गणेश गोटे सुंदर आर्किटेक्चर आ गोटे सहज आर्किटेक्चर गोटे मूर्तिकला के अति सुंदर भाव में प्रकाशित करिपारुथवार गोटे भगवान और सेटा प्रमाणित करिछन खिचिंग रो चित्रशिल्पी मान कारीगर माने केन पत्थर खंड कथा नहीं कहबार केन पत्थर खंड रे कारु कला प्रदर्शित नहीं हबार केते निखुण भाव रे एटा मुगनी पत्थर बोली करी बेसी सहज हो जाए लगे आर बेसी आज सप्तम अष्टम शताब्दी कारुकार्य आज भी जीवंत भाव रे बंचिक रही उपरे देवींकर बाना उड़ुछे महु फेणा हेइछि पूरा मंदिर इयर पाँच बजे रु खोला हेइथिबार मंदिर साढ़े बारह बजे भोग लगला पर अन्नभोग लगला पर बंद हला ताला पड़ला मंदिर परिसर रे तापरे प्रसाद पाइबार से जिन सुजोगटे आमे पाइलु मंदिर दर्शन करबार जन गुटे सुंदर सुजोगटे पाइलु सेटा हमकु विमोहित करितिला मते विशेष भाबरे विमोहित करितिला ଖିଚିଙ୍ଗର ପରିବେଶ ଗୋଟେ ମନୋରମ ପରିବେଶ କିଛି ସମୟ ଆସିକରି ବସିକରି ଏଇନା କଟାମି ବୋଇଲେ ବହୁତ ସୁନ୍ଦର ଲାଗ୍ବା ମ୍ୟୁଜିୟମ ଦିଶୁଛି ହୁଣ୍ଡିରେ ନିଜର ମନ ମୁତାବକ ଭକ୍ତି ଶକ୍ତିକୁ ନେଇକରି ଦାନ କରିପାରିବେ ଆପଣମାନେ ମନ୍ଦିର ବନ୍ଦ ହେଇଗଲା ଫୁଲ ସାପ ରକମ ହେଇଥିସି ସେଟା ଦେବୀଙ୍କ ଠାନ୍ ଲାଗ୍ସି ଏଇଟା ତାର ଫଳଟା ରୋଷଶାଳାରୁ ଭୋଗ ଧରିକିରି ଆସୁଛନ୍ ଭକ୍ତମାନେ ଆଉ କିଛି ତାଙ୍କର ସେବକମାନେ ଆଣିକରି ଭୋଗ ଦେଉଛନ୍ ଭୋଗର ବାସ୍ନା ଆର୍ ତାର ସ୍ୱାଦ ସବୁବେଳେ ରୁଚିକର ସୁନ୍ଦର ଲାଗ୍ସି ଆଉ ତୃପ୍ତ ଲାଗ୍ସି ସାଢ଼େ ବାର ବଜେ ମନ୍ଦିର ବନ୍ଦ ହେଇଛି ତିନି ବଜେ ପୂର୍ବା ଭକ୍ତମାନେ ଡେରିରେ ଆଇଥିବା ଲୋକ ଅପେକ୍ଷା କରିଛନ୍ତି ଚାଲ।
माँ खिचिकेश्वरी को मन भरिकी दर्शन कलापर आ भोग तृप्त होकर खाला फेरी जीवार बेड़।